ପ୍ରାର୍ଥନାର କୌଣସି ରଙ୍ଗ ନଥାଏ। ଆଉ ଯେତେବେଳେ ପ୍ରାର୍ଥନା ରଙ୍ଗ ଆଣିଥାଏ, ସେତେବେଳକୁ ଆମ ସାରା ଜୀବନକୁ ରଙ୍ଗମୟ କରିଦେଇଥାଏ, ଯାହାଫଳରେ କି ଆମ ଜୀବନଟି ସୁଖ ଆଉ ଶାନ୍ତିରେ ବିତିଥାଏ। ତେଣୁ ଏଇଟା ଗୋଟେ ଉକ୍ତି। ଏଇ ଉକ୍ତିକୁ ସେଇମାନେ ହିଁ ଅନୁଭବ କରୁଛନ୍ତି, ଯେଉଁମାନେ ନିରନ୍ତର ଭାବରେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବା ସହିତ ପ୍ରାର୍ଥନାରେ ନିମଗ୍ନ ଥାନ୍ତି, ମାନେ ଅନ୍ୟର ଉପକାରରେ। ସେମିତି ଆଉ ଗୋଟେ କଥା ଅଛି, ଭକ୍ତି ଆଉ ବିଶ୍ୱାସ ଭଗବାନଙ୍କ ଉପରେ ଏତେ ମାତ୍ରାରେ କରିବା ଦରକାର ଯେ ଯେତେବେଳେ ଯେତେ ବଡ଼ ସଙ୍କଟ ଆସୁ, ଛୋଟ ସଙ୍କଟ ହଉ କି ବଡ଼ ସଙ୍କଟ, ଭଗବାନ ତୁମ ବିଷୟରେ ଭାବିବା ପାଇଁ ବାଧ୍ୟ ହେବେ। ତେଣୁ ଆମେ କ'ଣ ଆମ ଜୀବନରେ ଏମିତି କରିଥାଉ କି? କରିନଥାଉ ନା। କିନ୍ତୁ ଯେଉଁମାନେ କରିଥାନ୍ତି, ସେମାନେ ସୁଫଳ ପାଇଥାନ୍ତି। ଗୋଟେ ଛୋଟିଆ କାହାଣୀଟିଏ କହିବି, ଆପଣମାନଙ୍କ କାମରେ ଆସିବ, ଶୁଣନ୍ତୁ। ଥରେ ଜଣେ ବ୍ୟକ୍ତି ଗୋଟେ ତେନ୍ତୁଳି ଗଛ ମୂଳେ ବସି ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ, ତପସ୍ୟା କଲେ ଯେ ଭଗବାନ ମୋତେ ଦର୍ଶନ ଦେବେ। ହଠାତ୍ ସେଇ ବାଟ ଦେଇ ନାରଦ ଯାଉଥିଲେ। ନାରଦ ମୁନି, ମୁନି ଶ୍ରେଷ୍ଠ ନାରଦ ସେଇପଟେ ଗଲାବେଳେ ଯେତେବେଳେ ଦେଖିଲେ ଯେ ସେ ବ୍ୟକ୍ତି ଜଣକ ତପସ୍ୟା କରୁଛନ୍ତି, ବ୍ୟକ୍ତି ଜଣକ ତାଙ୍କୁ ପ୍ରଣାମ କରି କହିଲେ କି, ଭଗବାନ, ଆପଣ ତ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଖାଲି ଏତିକି ପଚାରିଦେବେ ଯେ ସେ ମୋତେ କେବେ ଦର୍ଶନ କରିବେ। ମୁଁ ତ ଏଠି କଠୋର ତପସ୍ୟା କରୁଛି। ନାରଦ ମୁନି ହଁ ମାରି ଦେଇକି ଚାଲିଗଲେ ନିଜ ଗନ୍ତବ୍ୟସ୍ଥଳରେ। ଯାଇ ବିଷ୍ଣୁ ଲୋକରେ ପହଞ୍ଚିଲେ। ବିଷ୍ଣୁ ଦେବଙ୍କୁ କହିଲେ କି, ପ୍ରଭୁ, ଗୋଟିଏ ବ୍ୟକ୍ତି ତେନ୍ତୁଳି ଗଛ ମୂଳେ ବସିକି ଆପଣଙ୍କୁ ତପସ୍ୟା କରୁଛି, ଆପଣ ତାକୁ କେବେ ଦର୍ଶନ ଦେବେ? ଭଗବାନ ବିଷ୍ଣୁ ଟିକେ ସ୍ମିତ ହାସ୍ୟ ଦେଇ କହିଲେ, ସେ ବ୍ୟକ୍ତିଙ୍କୁ କହିବ ଯେ ସେ ତେନ୍ତୁଳି ଗଛରେ ଯେତିକିଟା ତେନ୍ତୁଳି ପତ୍ର ଅଛି, ସେତିକିଟା ଜନ୍ମ ପରେ ମୁଁ ତାକୁ ଦର୍ଶନ ଦେବି। ନାରଦ ମୁନି ଆଶ୍ଚର୍ଯ୍ୟ ହେଇଗଲେ। ତେନ୍ତୁଳି ଗଛରେ ତ କୋଟି କୋଟି ତେନ୍ତୁଳି ପତ୍ର ଅଛି। ତା ମାନେ? ମନ ଦୁଃଖ କରି ତଳକୁ ଫେରିଲେ ଏବଂ ସେ ବ୍ୟକ୍ତିଙ୍କୁ ମନ ଶୁଖେଇ କହିଲେ କି ଭଗବାନ କହିଛନ୍ତି ଯେ ତେନ୍ତୁଳି ଗଛରେ ଯେତିକିଟି ପତ୍ର ଅଛି, ସେତିକିଟି ଜନ୍ମ ନେଇ ସାରିଲା ପରେ ତୁମ ସହିତ ତାଙ୍କର ଦର୍ଶନ ହେବ, ମାନେ ଭେଟ ହେବ। ବ୍ୟକ୍ତିଟି ଏକଥା ଶୁଣି ଦୁଃଖ କରିବା ପରିବର୍ତ୍ତେ ତାଳି ମାରି ହସିବାକୁ ଲାଗିଲା। ଆନନ୍ଦରେ ଅଧୀର ହୋଇଗଲା। ନାରାୟଣ ନାରାୟଣ ନାରଦଙ୍କ ଠାରୁ ଅଧିକ ଜପ କରିବାରେ ଲାଗିଗଲା। ହଠାତ୍ ନାରାୟଣ ସେଇ ଜାଗାରେ ଆସି ଉପସ୍ଥିତ ହେଇଗଲେ। ସାଙ୍ଗେ ସାଙ୍ଗେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଗଲା। ନାରଦ ସେଠି ଅପ୍ରସ୍ତୁତ ହେଇଗଲେ। କାହିଁକି ନା ନାରଦ ନିଜ ମୁହଁରେ କହିଛନ୍ତି ଯେ ଗଛରେ ଯେତିକିଟି ପତ୍ର ଅଛି, ସେତିକିଟି ଜନ୍ମ ପରେ ସେ ସେ ବ୍ୟକ୍ତିଙ୍କୁ ଭଗବାନ ଦେଖା କରିବେ, ଦର୍ଶନ ଦେବେ। ସାଙ୍ଗେ ସାଙ୍ଗେ ନାରଦ ମୁନି ପଚାରିଲେ, ପ୍ରଭୁ, ଆପଣ ମୋ ସହିତ କାହିଁ ଛଳନା କଲେ? ସେ ବ୍ୟକ୍ତିଟି ଯେତିକିଟି ପତ୍ର ସେ ଗଛରେ ଅଛି, ସେତିକିଟି ଜନ୍ମ ପରେ ତା ସହିତ ଦେଖା କରିବେ, ଆପଣ ନିଜ ମୁହଁରେ କହିଥିଲେ। କିନ୍ତୁ ଇଏ କଣ? ମୁଁ ଏକଥା କହିବାର 10 ମିନିଟ ଭିତରେ ଆପଣ ଆସି ତାକୁ ଦର୍ଶନ ଦେଇଥିଲେ। ଭଗବାନ କହିଲେ, ଯେଉଁ ସମୟରେ ତୁମେ ଏଇ କଥା ମତେ ପଚାରିଥିଲ, ସେ ସମୟରେ ଲୋକଟିର ଭାବ ବହୁତ ସ୍ଲୋ ଥିଲା, ମନ୍ଥର ଥିଲା। କିନ୍ତୁ ମୋ ଠାରୁ ଏକଥା ଶୁଣି ସାରିଲା ପରେ ସେ ବ୍ୟକ୍ତିଟି ଏତେ ମାତ୍ରାରେ ଭାବ ବିହ୍ୱଳିତ ହେଇକି ମତେ ଜପ କରିବାକୁ ଲାଗିଲା, ମୁଁ ମଧ୍ୟ ବିଷ୍ଣୁ ଲୋକରେ ସ୍ଥିର ହୋଇ ବସି ପାରିଲିନି। ମୁଁ ବାଧ୍ୟ ହୋଇଗଲି ତାକୁ ଦର୍ଶନ ଦେବା ପାଇଁ। କାହିଁକି ନା ସେ ଯେତେବେଳେ ଜାଣିଗଲା ଯେ ନିଶ୍ଚିନ୍ତ ଭାବରେ ମତେ ଭଗବାନ ଦର୍ଶନ ଦେବେ, ମାନେ ଭଗବାନ ତାଙ୍କ ତୁଣ୍ଡରେ କହିଛନ୍ତି ଯେ ମୁଁ ସେ ବ୍ୟକ୍ତିକୁ ଦର୍ଶନ ଦେବି, ତ ସେ ସ୍ଥିର ନିଶ୍ଚିନ୍ତ ହେଇଗଲା ଯେ ଭଗବାନ ମତେ ଆଜି ନହେଲେ କାଲି ଦର୍ଶନ ଦେବେ। ସେଇ ଖୁସିରେ ସେ ଆତ୍ମହରା ହେଇ ପଡ଼ିଲା। ତାର ଭକ୍ତି ଭାବ ତୀବ୍ରତର ହେବାକୁ ଲାଗିଲା, ଗାଢା ହେବାକୁ ଲାଗିଲା, ଯାହାଫଳରେ କି ମତେ ବାଦିକୁ ଦର୍ଶନ ଦେବା ପାଇଁ ମୁଁ ନିଜେ ଚାଲି ଆସିଲି। ତେଣୁ ଆପଣମାନେ କାହାଣୀଟିରୁ କଣ ଶିକ୍ଷା ପାଇଲେ? ଆପଣମାନେ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, କେତେ ଜୋରରେ କରୁଛନ୍ତି? ତୀବ୍ରତା କେତେ ଅଛି ଆପଣଙ୍କ କାମରେ? ଯଦି ଆପଣଙ୍କ କାମରେ ତୀବ୍ରତା ଅଧିକ ଜୋରରେ ଥିବ, ନିହାତି ଭାବରେ ଆପଣମାନେ ନିଜର ଗନ୍ତବ୍ୟସ୍ଥଳରେ ଜଲ୍ଦି ପହଞ୍ଚି ପାରିବେ। ଆଚ୍ଛା, ଗୋଟିଏ କଥା, ଆପଣ ଯେତେବେଳେ ଗ୍ୟାସରେ ଚୁଲା ଲଗେଇଛନ୍ତି, ରୋଷେଇ କରୁଛନ୍ତି, ଯଦି ଆଞ୍ଚ ଆମେ ଧୀରେ କରି ରୋଷେଇ କରିବା, ଜଲ୍ଦି ଜଲ୍ଦି ରୋଷେଇ କରିପାରିବା କି? କେବେ ବି କରିପାରିବାନି। ଯଦି ଆଞ୍ଚ ଟିକେ ଅଧିକା ବଢ଼ିବା, ମାନେ ମିଡିୟମରେ ରଖିବା, ତେବେ ନିହାତି ଭାବରେ ଆମର ରୋଷେଇ ହେଇପାରିବ, ବଢ଼ିଆ ଭାବରେ ହେଇପାରିବ, ସଠିକ ସମୟରେ ହେଇପାରିବ। ଠିକ ସେମିତି ଆମେ ଯେକୌଣସି କାମ କରିବା, ଯଦି ନିରନ୍ତର ଭାବରେ ତାକୁ କାମ କରିବା ସହିତ ଆମ ଭିତରେ ସେଇ ଭାବକୁ ପ୍ରଜ୍ୱଳିତ କରିବା, ମାନେ ତେଜିବା ଯେ ହଁ, ମତେ ଏଇ କାର୍ଯ୍ୟରେ ସଫଳତା ସିଦ୍ଧି ପ୍ରାପ୍ତ କରିବାର ଅଛି, ସେତେବେଳେ ଯାଇ ଆମେ ସେଇ କାର୍ଯ୍ୟଟିକୁ ହାସଲ କରିପାରିଥାଉ। ତେଣୁ ଭଗବାନଙ୍କୁ ନିରନ୍ତର ଭାବରେ ଜପିବା, ଭଗବାନଙ୍କ ଉପରେ ଭକ୍ତି ଆଉ ବିଶ୍ୱାସ ସେତିକି ଜୋରରେ, ସେତିକି ଗାଢା ଭାବରେ କରିବା, ଯାହା ଫଳରେ କି ଭଗବାନ ମଧ୍ୟ ଆମକୁ ଦର୍ଶନ ଦେବା ପାଇଁ ବ୍ୟାକୁଳ ହେଇଯିବେ। କିମ୍ବା ଆମେ କୌଣସି କାର୍ଯ୍ୟରେ ସେ ଲକ୍ଷ୍ୟକୁ ପାଇବା ପାଇଁ ଯଦି ସ୍ଥିର ମନୋବୃତ୍ତି ଦେଇକି କାମରେ ଲାଗିଥିବା, ସେ କାର୍ଯ୍ୟକୁ ହାସଲ କରିବା ପାଇଁ ସେତିକି ଗୁରୁତ୍ୱ ଦେବା ଦରକାର। ସେତିକି ଦୃଢ଼ ନିଷ୍ଠାର ସହକାରେ ନିଜ ମନୋବଳକୁ ଦୃଢ଼ କରି ଭକ୍ତି ବିଶ୍ୱାସ ସହକାରେ କରିଥିଲେ ନିହାତି ଭାବରେ କାର୍ଯ୍ୟଟି ସଫଳ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।